ବଲାଙ୍ଗୀର ଯୋଉ ରହିଛି ନିଖିଲ ନଗର ରହିଛି ସେ ଯଦି ଶେଷାଦ୍ରି ନାଗ ବୋଲି ଗୋଟେ ମାଇନର ଝିଅ ତାଙ୍କର ହତ୍ୟା ହେଇଛି ଇଞ୍ଜୁରୀ ଅଛି ସକ୍ସେସ ବ୍ଲୋର ଇଞ୍ଜୁରୀ ଅଛି ବେକରେ ତ ବର୍ତ୍ତମାନ ଆମର ସେ ଖବର ପାଇଲା ପରେ ଆମର ସେ ରିପୋର୍ଟ ଆଧାରରେ ଟାଉନ ଥାନାରେ ଗୋଟେ କେସ୍ ନମ୍ବର 341/2023 ଆମର ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 302 IPC ଏବଂ ବର୍ତ୍ତମାନ ଆମର ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍ ଆମର ଏସ୍ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ଆମର ଯେଉଁ ଅନ୍ୟ ବଲାଙ୍ଗୀର ଟାଉନ ଥାନା ଯେତିକି ଅଫିସର ସବୁ ଆସିକି ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ସେଥିରେ ଯେଉଁ ଆମର ଟିମ୍ ବି ଆମର ଫର୍ମେସନ ହେଇସାରିଲାଣି ଯେଉଁଥିରେ ସବୁ ସସ୍ପେକ୍ଟ କି ଯାହା ବି ଅଛନ୍ତି ଆମେ ବର୍ତ୍ତମାନ ତ କ୍ଲିୟର କଟ୍ ଅଛି ତାର 302 ଅଛି ଆମର ମଳ ରହିଛି ତ ବର୍ତ୍ତମାନ ଆମେ ଟିମ୍ ଫର୍ମେସନ କରିକି ନିଶ୍ଚିତ ଭାବେ ସେ ସ୍ପଟ ଭିଜିଟ୍ ଏବଂ ଏବେ ବର୍ତ୍ତମାନ ଆମେ ତଦନ୍ତ କରୁଛୁ ପଚରା ଉଚରା ସବୁ ଚାଲିଛି ଏବେ ଜଷ୍ଟ ଏବେ ହେଇଛି ତାର କୌଣସି ଧାରୁଆ ଅସ୍ତ୍ରରେ କଟା ହେଇଛି ଏବଂ ସେ ମୁହଁ ମାଡ଼ିକି ପତାର ଏସ୍ପି ସାହେବ ଆସିକି ଆମର ଏସ୍ପି ବଲାଙ୍ଗୀର ସାହେବ ଆସିକି ବର୍ତ୍ତମାନ ଆମର ଘଟଣାସ୍ଥଳୀ ପରିଦର୍ଶନ କରୁଛନ୍ତି ଦେଖିଛନ୍ତି ସେଥିରେ ବିଭିନ୍ନ ଗୁଡ଼ାଏ ଜିନିଷର ଯେଉଁ ସାଇଣ୍ଟିଫିକାଲି ଆମର ଟେକ୍ନିକାଲି ଆଉ ହ୍ୟୁମାନ ଇଣ୍ଟେଲିଜେନ୍ସରେ କେମିତି ତାର ହେଇପାରିବ ସେଟା ତାର ସୁପରଭାଇଜ କରିଛନ୍ତି ଏବଂ କିଛି କହିହେବ ନାହିଁ ସେଟା ଏବେ ଆମେ ଆରମ୍ଭ କରୁଛୁ। ତୁ ଟେଡି ନେ ମତେ ତୋ ଜୀବନ ଦେ। ତେଡି ଦେଇ ନାବାଳିକାଙ୍କ ଜୀବନ ନେଲା ତୃପୁତ। ବଲାଙ୍ଗୀର ସହରର 21 ନମ୍ବର ୱାର୍ଡ ଅନ୍ତର୍ଗତ ତଥା ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ପଛ ପାଖରେ ରହିଥିବା ନିଖିଲ ନଗରରେ ଜଣେ ନାବାଳିକାଙ୍କ ରକ୍ତ ଜୁଡ଼ୁବୁଡ଼ ମୃତଦେହ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ମୃତ ନାବାଳିକ ଜଣକ ଶେଷାଦ୍ରି ନାଗ ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ତେବେ ଆଜି ନିଜ ଘରେ ଶେଷାଦ୍ରି ଏକା ଥିବାବେଳେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ନାବାଳିକା ଶେଷାଦ୍ରିଙ୍କ ମୃତଦେହ ପାଖରେ ରହିଥିଲା ଏକ ଟେଡି ଯାହା ଆଗରୁ ଘରେ ନଥିଲା ବୋଲି ଶେଷାଦ୍ରିଙ୍କ ବାପା କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ପୁଲିସ ଟିମ୍ ସହ ପହଞ୍ଚିଥିବା ବେଳେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରି ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶେଷାଦ୍ରିଙ୍କ ବାପା ମକରଧ୍ୱଜ ନାଗ ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ତାଙ୍କ ମା ପୂର୍ଣ୍ଣିମା ନାଗ ସଫେଇ କର୍ମଚାରୀ ଭାବେ କାମ କରନ୍ତି। ବାପା ମା ଦୁହେଁ ଆଜି ସକାଳୁ କାମକୁ ବାହାରିଯିବା ପରେ ଶେଷାଦ୍ରି ଘରେ ଏକୁଟିଆ ଥିବା ସମୟରେ କୌଣସି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ତେବେ ଏଠାରେ ବଡ଼ କଥା ହେଉଛି, ଗତକାଲି ଶେଷାଦ୍ରି ସହରର ଏକ ଯୁକ୍ତ 2 କଲେଜରେ ନାମ ଲେଖାଇଥିବା ବେଳେ ଆଜି ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ କିଏ ଓ କ'ଣ ପାଇଁ ହତ୍ୟା କରିଛି ତାହାକୁ ନେଇ ସାଧାରଣରେ ବିଭିନ୍ନ ପ୍ରକାର ଆଲୋଚନା ହେଉଥିବା ବେଳେ ଟାଉନ ପୁଲିସ ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଆଶିଷ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।